ଆସିକି ପହଞ୍ଚି ଯାଇଛି ଜୋରନ୍ଦା ମେଳାରେ। ଏଠି ଆମେ ଗାଡ଼ି ପାର୍କିଂ କରିକିନା ଯାଉଛୁ ବୁଲିବା ପାଇଁ। ସେ ଗାଡ଼ି ପାର୍କିଂ କରିକି ଆସି ସାରିଲେ ଆମେ ଯାଉଛୁ ଟିକେ ବୁଲାବୁଲି କରିବା ପାଇଁ। ଆମେ ତ ଏବେ 5ଟାରେ ଆସିଯାଇଛୁ, ଟିକେ ଚର୍ଚ୍ଚା ଅଛି। ଚାଲ ସବୁଆଡ଼େ ବୁଲିକି ଆପଣମାନଙ୍କୁ ମୁଁ ଦେଖାଉଛି ଭିଡ଼ିଓ। ଏଠି ଗୋଟେ ସାଙ୍ଗଟାକୁ ଦେଖାଗଲା, ତାକୁ ଲାଜ ଲାଗିଲା, ସେ ମୁହଁ ଲୁଚେଇ ଦେଲା। ଦେଖ ଏଠି ସବୁ ଆମେ ବୁଲୁଛୁ, 5 ଟଙ୍କିଆ 20 ଟଙ୍କିଆ 10 ଟଙ୍କିଆ ସବୁ ହରେକ ମାଲ ପଡ଼ିଛି। ବୁଲି ବୁଲି ପୁରା ସନ୍ଧ୍ୟା ହେଇଗଲା। ଚାଲ ଟିକେ ଯିବା, ଭୋକ କଲାଣି, ଖାଇବା ଟିକେ। ଏଠି ଆମର ଖାଇବା ପାଇଁ ଟିକେଟ୍ କରିଦେଇକି ଆସିଛନ୍ତି। ଆମେ ମା ପୁଅ ଟିକେ ବସିକି ଭିଡ଼ିଓ କରିଦେଉଛୁ ଆଉ। ଆସ ହେଲେ ମିଶିକି ଖାଇବୁ ଆଉ। ସେ ପୁରା ଖାଇବା ପାଇଁ ଭୋକ ତାକୁ ହେଲାଣି। ଏଠି ଆମର ଖାଇବା ଆସିଗଲା, ଠୁଙ୍ଗା ପୁରି ତରକାରୀ ଆମର ଆସିଗଲା ଖାନା। ଚାଲ ଖାଇଦେବା କି ଯିବା ଆଉ ଟିକେ ବୁଲାବୁଲି କରିକି ଘରକୁ ପଳେଇବା ଆଉ। ଏଠି ଦେଖ ଆମେ ମିଶିକି ଖାଉଛୁ। ସେ ଟିକେ ପୁଅକୁ ଖୁଆଇଦେଉଛନ୍ତି, ମୁଁ ଖୁଆଇଦେଉଛି। ଖାଇବା ସରିଗଲା। ଚାଲ ବୁଲିବା, ସନ୍ଧ୍ୟା ବି ହେଇଗଲାଣି, ଆଉ ଟିକେ ବୁଲିକି ଯିବା। ଚାଲ ଟିକେ ଭିତର ଆଡ଼େ ବୁଲି ଦେଇକି ଆସିବା ଆଉ। ଏଠି ଦେଖ ସବୁ ଜିନିଷ ପଡ଼ିଛି, ସମ୍ବଲପୁରୀ ଡ୍ରେସ୍, ଶାଢ଼ୀ, ସବୁ କିଛି ଆଚାର ଖଟା ସବୁ ପଡ଼ିଛି। ଏମିତି ପାମ୍ପଡ଼ ଯାହା ବି ନେଇପାରିବେ। ଗ୍ରୋସରୀ ଆଇଟମ୍ ବେଶୀ ପଡ଼ିଛି। ତାପରେ ପୁଅକୁ ଟିକେ ଦୋଳି ଖେଳିବା ପାଇଁ ଏଠି ଆମେ ଆସିଗଲୁ। ଦେଖ ପୁଅ ଦୋଳି ଖେଳିବାରେ ପୁରା କେତେ ଖୁସି, ସେ ଦୋଳି ଖେଳିବାରେ ପୁରା ମାହିର। କାନ୍ଦିଲା, ଟୋଟାଲି ଓହ୍ଲଉନି, ଦୋଳି ଛାଡ଼ୁନି, କହୁଛି ଆହୁରି ଖେଳିବି। କହିଲି ସେତିକି ଖେଳ, ଚାଲ ଯିବା, ସନ୍ଧ୍ୟା ହେଲାଣି। କାନ୍ଦିଲା। ତାପରେ ତାକୁ ବୁଝେଇଲୁ, ହଉ ଖେଳ ଟିକେ ବାବା, ସେତିକି ଖେଳ, ଚାଲ ଯିବା ଆଉ। ଚାଲ ଆଉ ଟିକେ ବୁଲାବୁଲି କରିକି ଯିବା ଆଉ। ଏଠି ଆମର ମନ୍ଦିର ଭିତରକୁ ଏଣ୍ଟ୍ରି ଭିତରକୁ ଆଉ ଗଲୁନି। ଆଉ ତ ଝାଡ଼ ଜଳା ଦିନ ତ ଆସିପାରିଲୁନି, ଆଉ ଗଲୁନି। ଇଏ ଦେଖ ବାପା ପୁଅ ଆସୁଛନ୍ତି କେମିତି। ମୁଁ କହୁଛି ଚାଲ ଟିକେ ଭିତରକୁ, ସେ କହିଲା ନାଇଁ ଯିବାନି, ସନ୍ଧ୍ୟା ହେଇଗଲାଣି, ଆଉ ଭିତରେ ଆଉ କିଛି ନାହିଁ। ଝାଡ଼ ଜଳା ଦିନ ଆସିଥିଲେ ଦେଖିଥାନ୍ତ, ଆଉ କ'ଣ ଯିବ। ସେଥିପାଇଁ କହିଲେ ହଉ ଚାଲ ଯିବା ହାରି। ପୁଅ ଖାଲି ଧାଇଁ ଯାଉଛି, ତାକୁ ତଳେ ଛାଡ଼ିଲା ମାନେ ସେପଟ ବୋଲି ସେପଟ ହେଇକି ଧାଉଁଛି। ଆଉ ମୁଁ ଏଇତକ ଯେଉଁ ବ୍ୟାଗ୍ଟା ଧରିଛି, ମୁଁ ହିଁ କିଣିଛି। କେମିତି ଭିଡ଼ିଓ ଲାଗିଲା ପ୍ଲିଜ୍ ଲାଇକ୍ କମେଣ୍ଟ